ହାଏ ପିଲାମାନେ, ତୃତୀୟ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ କରିବି ମୁଁ ମୋର ଚ୍ୟାନେଲକୁ। ପିଲାମାନେ, ମୁଁ ଆଜି ନେଇ ଆସିଛି ତୁମମାନଙ୍କର ବୃତ୍ତି ପରୀକ୍ଷା ପ୍ରସ୍ତୁତିର ସୁନ୍ଦର ସୁନ୍ଦର ପ୍ରଶ୍ନ ସୁନ୍ଦର ଉତ୍ତର ସହିତ, ଯେଉଁଗୁଡ଼ିକ ନିଶ୍ଚୟ ଆସିବ ତୁମମାନଙ୍କ ପାଇଁ ପରୀକ୍ଷାରେ। ତେବେ ଆଉ ଲେଟ୍ ନୁହେଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର PDFକୁ ଡେସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରନ୍ତୁ। ତେବେ ଆସନ୍ତୁ, ଆଜି ସାମାଜିକ ପାଠର Part 1 କେତେକ ପ୍ରଶ୍ନ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଅଛି, 1 ନମ୍ବର, ବଡ଼ମାନେ ଆମକୁ ଉପଦେଶ ଦିଅନ୍ତି ବଡ଼ମାନେ ଆମକୁ ଉପଦେଶ ଦିଅନ୍ତି କାରଣ Option A, ସେମାନଙ୍କ ଅଭିଜ୍ଞତା ଅଧିକ। Option B, ସେମାନଙ୍କ ବୁଦ୍ଧି ଅଧିକ। Option C, ଆମ କାମ ପସନ୍ଦ କରନ୍ତି ନାହିଁ। D, ସେମାନଙ୍କର ଅଭିଜ୍ଞତା ଓ ଭଲମନ୍ଦ ବିଷୟରେ ଜ୍ଞାନ ଅଛି। ତେବେ ଉତ୍ତର କ'ଣ ହେବ? ଉତ୍ତର ହେବ D, ସେମାନଙ୍କର ଅଭିଜ୍ଞତା ଓ ଭଲମନ୍ଦ ବିଷୟରେ ଜ୍ଞାନ ଅଛି। ଠିକ୍ ଉତ୍ତର ହେଲା D। ତାପରେ ନମ୍ବର ଦୁଇ କ'ଣ କହୁଛି ପିଲାମାନେ? ସ୍କୁଲରୁ ଫେରି ବହିପତ୍ରକୁ କ'ଣ କରିବ? ସ୍କୁଲରୁ ଫେରି ବହିପତ୍ରକୁ କ'ଣ କରିବ? Option A, ପିଣ୍ଡାରେ ଥୋଇଦେବ। B, ବହିପତ୍ର ସଜାଡ଼ି ରଖିବ। C, ଟେବୁଲ ଉପରେ ରଖି ବୁଲିବାକୁ ଯିବ। B, ବ୍ୟାଗ ସହ ଯେଉଁଠି ଇଚ୍ଛା ସେଇଠି ରଖିବ। ତେବେ ଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେବ B, ବହିପତ୍ର ସଜାଡ଼ି ରଖିବ। ତେବେ ନମ୍ବର 3 କ'ଣ କହୁଛି? ନମ୍ବର 3, ଖେଳ ପଡ଼ିଆରେ ଆମେ କ'ଣ କରିବା ଉଚିତ? Option A, ନିୟମ ନ ମାନି ଖେଳିବା। Option B, ଦେଇଛି ବିଶୃଙ୍ଖଳା କରିବା। Option C, ନିୟମ ମାନି ଖେଳିବା। Option D, ଗୋଟିଏ ଜାଗାରେ ଛିଡ଼ା ହେବା। ତେବେ ଏହା ଠିକ୍ ଉତ୍ତର ହେବ ନିୟମ ମାନି ଖେଳିବା, Option C। C ହେଲା ଠିକ୍ ଉତ୍ତର। ନମ୍ବର 4 କ'ଣ କହିଛି? ରାସ୍ତାରେ ଗଲାବେଳେ କିପରି ଯିବ? ରାସ୍ତାରେ ଗଲାବେଳେ କିପରି ଯିବ? Option A, ଅଛି ରାସ୍ତା ମଝିରେ ଚାଲିବା। Option B, ଅଛି ହାତ ଧରାଧରି ହୋଇ ଚାଲିବା। Option C, ରାସ୍ତାର ବାମ କଡ଼େ ଚାଲିବା। Option D, ଡାହାଣ କଡ଼େ ଚାଲିବା। ତେବେ ପିଲାମାନେ ଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଠିକ୍ ଉତ୍ତର ହେବ Option C। Option C ହେଉଛି ଠିକ୍ ଉତ୍ତର, ରାସ୍ତାର ବାମ କଡ଼େରେ ଚାଲିବା। 5 ନମ୍ବର କ'ଣ କହୁଛି? ସହର ରାସ୍ତାରେ କେଉଁଠି ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? Option A, ଅଛି ରାସ୍ତା ପାଖରେ। Option B, ଅଛି ରାସ୍ତା ମଝିରେ। C, ଅଛି ରାସ୍ତା ମୁଣ୍ଡରେ। D, ଅଛି ଛକ ରାସ୍ତା ମଝିରେ। ତେବେ ଏହାର ଠିକ୍ ଉତ୍ତର ହେବ କୁହ D ହେବ, ଛକ ରାସ୍ତା ମଝିରେ। ନମ୍ବର 6 କ'ଣ କହୁଛି ଦେଖିବା ପିଲାମାନେ। ନମ୍ବର 6 କହୁଛି, ଡ୍ୟାସ୍ ହୋଇ କାମ କଲେ ଦୁର୍ଘଟଣା ଘଟେ। ଡ୍ୟାସ୍ ହୋଇ କାମ କଲେ ଦୁର୍ଘଟଣା ଘଟେ। Option A, ଅଛି ନିୟମ ମାନିଲେ ଦୁର୍ଘଟଣା ଘଟିବ। Option B, ଅସାବଧାନ ହୋଇ। Option C, କାର୍ଯ୍ୟ ବ୍ୟସ୍ତ ନ ହୋଇ। Option D, ସାବଧାନ ହେଲେ। ତ ପିଲାମାନେ ପ୍ରଶ୍ନକୁ ଭଲକି ଦେଖ, କ'ଣ ହୋଇ କାମ କଲେ, ଡ୍ୟାସ୍ ହୋଇ କାମ କଲେ ଦୁର୍ଘଟଣା ଘଟେ, ନା ନିୟମ ମାନିଲେ, ଅସାବଧାନ ହେଲେ, କାର୍ଯ୍ୟ ବ୍ୟସ୍ତ ନ ହୋଇ, ଆଉ D ହେଉଛି ସାବଧାନ ହେଲେ? ତାହେଲେ ଉତ୍ତର ହେବ ଅସାବଧାନ ହୋଇ କାମ କଲେ, ଏଇଟା ଠିକ୍ ଉତ୍ତର ହେବ, ଅସାବଧାନ ହୋଇ କାମ କଲେ ଦୁର୍ଘଟଣା ଘଟେ। 7 ନମ୍ବର, ପ୍ରତ୍ୟେକ କାମ କରିବା ବେଳେ କ'ଣ ନିହାତି ଆବଶ୍ୟକ? Option A, ଅଛି ଶୃଙ୍ଖଳା। B, ଅଛି ସାହସ। C, ଅଛି ବୁଦ୍ଧି। D, ଅଛି ଟଙ୍କା। ତେବେ କ'ଣ ହେବ? ଏହାର ଠିକ୍ ଉତ୍ତର ହେବ Option A, ଏ ହେବ ଠିକ୍ ଉତ୍ତର, ଶୃଙ୍ଖଳା। ତେବେ 8 ନମ୍ବର କ'ଣ କହୁଛି ଦେଖ, ଡ୍ୟାସ୍ ରଙ୍ଗର ବତୀ ଜଳିଲେ ଗାଡ଼ି ଛିଡ଼ା ହେବ। କେଉଁ ରଙ୍ଗର ବତୀ ଜଳିଲେ ଗାଡ଼ି ଛିଡ଼ା ହେବ? ନା Option A, ହେଉଛି କମଳା ଅଛି। B, ଅଛି ବାଇଗଣ। C, ଅଛି ହଳଦିଆ। D, ଅଛି ଲାଲ। ତେବେ ଉତ୍ତର ହେବ ଠିକ୍ ଉତ୍ତର ହେବ D, D ହେବ ଠିକ୍ ଉତ୍ତର। ନମ୍ବର 9, ଡ୍ୟାସ୍ ରଙ୍ଗର ବତୀ ଜଳିଲେ ଗାଡ଼ି ଚାଲିବାକୁ ପ୍ରସ୍ତୁତ ହୁଏ। Option A, ହେଉଛି ଲାଲ। B, ଅଛି ହଳଦିଆ। C, ଅଛି କଳା। D, ଅଛି ସବୁଜ। ତେବେ ଠିକ୍ ଉତ୍ତର ହେବ ପିଲାମାନେ ହଳଦିଆ, ହଳଦିଆ ରଙ୍ଗ ଠିକ୍ ଉତ୍ତର, ଏଇଟା ଠିକ୍ ଉତ୍ତର, ଗାଡ଼ି ଚାଲିବାକୁ ପ୍ରସ୍ତୁତ ହେବ। 10 ନମ୍ବର, ଡ୍ୟାସ୍ ରଙ୍ଗର ବତୀ ଜଳିଲେ ଗାଡ଼ି ଚାଲିବା ଆରମ୍ଭ କରେ। Option A, ଅଛି ନୀଳ। B, ଅଛି ସବୁଜ। C, ଅଛି ଲାଲ। D, ଅଛି ଧଳା। ତେବେ ଠିକ୍ ଉତ୍ତର ହେବ Option B, ସବୁଜ, ନାହିଁ କି? ସବୁଜ ରଙ୍ଗର ଗାଡ଼ି ଚାଲିଲେ, ସବୁଜ ରଙ୍ଗର ବତୀ ଜଳିଲେ ଗାଡ଼ି ଚାଲିବା ଆରମ୍ଭ କରେ। ନମ୍ବର 11କୁ ଆସିବା। ନମ୍ବର 11 କ'ଣ ପ୍ରଶ୍ନ ଦେଇଛି ଦେଖ, ଅସହାୟ ପ୍ରତି ତୁମର କର୍ତ୍ତବ୍ୟ କ'ଣ? କ'ଣ କର୍ତ୍ତବ୍ୟ ଅଛି?
ଅପସନ୍ ଏ ଅଛି ସାହାଯ୍ୟ କରିବା, ବି ଅଛି ଘୃଣା କରିବା, ସି ଅଛି ଟଙ୍କା ଦେବା, ଡି ଖାଇବାକୁ ଦେବା। ତେବେ ଠିକ୍ ଉତ୍ତର ହେବ ସାହାଯ୍ୟ କରିବା, ସାହାଯ୍ୟ କରିବା ହେବ ଠିକ୍ ଉତ୍ତର। ତାପରେ ବାର ନମ୍ବର କ'ଣ କଲା ଦେଖ, ବାର ନମ୍ବର କହିଲା ମୁନା ତୃତୀୟ ଶ୍ରେଣୀରେ ପଢ଼େ, ଥରେ ତା ମାମୁଁ ତା ଘରକୁ ଆସିଲେ, ସେ କ'ଣ କରିବ ନାହିଁ। ଦେଖନ୍ତୁ ପ୍ରଶ୍ନକୁ ଶୁଣନ୍ତୁ, ମୁନା ତୃତୀୟ ଶ୍ରେଣୀର ପିଲା, ତୃତୀୟ ଶ୍ରେଣୀରେ ପଢ଼େ, ଥରେ ତା ମାମୁଁ ତା ଘରକୁ ଆସିଲେ, ସେ କ'ଣ କରିବ ନାହିଁ। କୁଆଡ଼େ ପଳେଇ ଯିବ, ପ୍ରଣାମ କରିବ, ସମ୍ମାନ ଦେବ, କଥା ହେବ, ହେଲେ କ'ଣ ଅପସନ୍ ଏ ଏଇଟା କରିବ ନାହିଁ, ଯେ କୁଆଡ଼େ ପଳେଇ ଯିବ ଏଇ କାମଟା କରିବ ନାହିଁ, ତେଣୁ ଏଇଟା ହିଁ ଠିକ୍ ଉତ୍ତର ହେବ। ନମ୍ବର ତେର, ଶୃଙ୍ଖଳିତ ରହିଲେ ଜୀବନ କିପରି କଟିବ, ଶୃଙ୍ଖଳିତ ରହିଲେ ଜୀବନ କିପରି କଟିବ, ପିଲାମାନେ କିପରି କଟିବ ନା, ଏ ଅଛି ବିଶୃଙ୍ଖଳାରେ, ଦୁଇ ହେଉଛି ଝଗଡ଼ାରେ, ସି ହେଉଛି ନିରାପଦରେ, ତିନି ଡି ହେଉଛି ବିପଦରେ। ତାହେଲେ ଠିକ୍ ଉତ୍ତର ହେବ ସି, ନିରାପଦରେ କଟିବ, ଠିକ୍ ଉତ୍ତର। ତାହେଲେ ଚଉଦ ନମ୍ବର କ'ଣ କହୁଛି ଦେଖିବା, ଚଉଦ ନମ୍ବର କହୁଛି ବସ୍ ଚଢ଼ିବା ବେଳେ ଆଗ ଲୋକଙ୍କୁ ଠେଲି ଆଗକୁ ଯିବ, ବସ୍ ଚଢ଼ିବା ବେଳେ ଆଗ ଲୋକଙ୍କୁ ଠେଲି ଆଗକୁ ଯିବ, ଏ ଠିକ୍ କାମ, ବି ଭୁଲ କାମ, ସି ଠିକ୍ ଓ ଭୁଲ କାମ, ଡି କୌଣସି ନୁହେଁ। ତେବେ ଏହାର ଠିକ୍ ଉତ୍ତର ହେବ ଡି, କୌଣସି ଆମର ସରି ସରି ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ଭୁଲ କାମ, ଏଇଟା ହେଉଛି ଭୁଲ କାମ। ତାପରେ ପନ୍ଦର ନମ୍ବରକୁ ଯିବା, ପନ୍ଦର ନମ୍ବର କ'ଣ କହିଛି, ସାନ ଭାଇ ଓ ଭଉଣୀ ପ୍ରତି ଡ୍ୟାସ୍ ବ୍ୟବହାର ଦେଖାଇବା, କ'ଣ ବ୍ୟବହାର ଦେଖାଇବା, ଏ ସ୍ନେହ କରିବା, ବି ଭଲ ପାଇବା, ସି ପରାମର୍ଶ ଦେବା, ଡି ଉପରୋକ୍ତ ସମସ୍ତ। ତେବେ ଠିକ୍ ଉତ୍ତର ହେବ ଡି, ଉପରୋକ୍ତ ସମସ୍ତ, ଉପରୋକ୍ତ ସମସ୍ତ ହୋଇପାରିବ। ତେବେ ପିଲାମାନେ ପ୍ରଥମ ବିଷୟରୁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେଉଁଗୁଡ଼ିକ ପରୀକ୍ଷାରେ ଆସେ ତାହା ଦେଲି, ଏବେ ଦ୍ୱିତୀୟ ବିଷୟର କେତେକ ପ୍ରଶ୍ନକୁ ଆଲୋଚନା କରିବା ଯେଉଁଗୁଡ଼ା ପରୀକ୍ଷାରେ ଆସିବ, ନିହାତି ଆସିବ। ଆଉ ତ ଦ୍ୱିତୀୟ ହେଲା କେଉଁଠି କ'ଣ ହୁଏ, ଦ୍ୱିତୀୟ ବିଷୟ ଅଛି। ତେବେ ଏକ ନମ୍ବର ପ୍ରଶ୍ନ, ପିଙ୍କିକୁ ଜ୍ୱର ହେଲା, ତା ଦେହ ସୁସ୍ଥ ପାଇଁ ତା ଅଜା ତାକୁ ଡ୍ୟାସ୍କୁ ନେଇଗଲେ, କେଉଁଠିକି ନେଇଯିବି ଜ୍ୱର ହୋଇଛି, ଏ ଡାକଘର, ବି ଡାକ୍ତରଖାନା, ସି ବ୍ୟାଙ୍କ, ଡି ମନ୍ଦିର। ତେବେ ଉତ୍ତର ହେବ ଅପସନ୍ ବି, ଡାକ୍ତରଖାନାକୁ ନେଇକି ଯିବେ। ଦୁଇ ନମ୍ବର ଦେଖିବା, ରୋଗୀଙ୍କୁ ପ୍ରଶ୍ୱାସ ନେବାରେ କଷ୍ଟ ହେଲେ କ'ଣ ଦିଆଯାଏ, ରୋଗୀଙ୍କୁ ପ୍ରଶ୍ୱାସ ନେବାରେ କଷ୍ଟ ହେଲେ କ'ଣ ଦିଆଯାଏ, ଏ ହେଲା ଷ୍ଟେଥୋସ୍କୋପ, ବି ଥର୍ମୋମିଟର, ସି ଅମ୍ଳଜାନ ଥଳି, ଡି ଦୂରବୀକ୍ଷଣ ଯନ୍ତ୍ର। ତେବେ ଠିକ୍ ଉତ୍ତର ହେବ ପିଲାମାନେ ସି, ସି ହେବ ଠିକ୍ ଉତ୍ତର, ଅମ୍ଳଜାନ ଥଳି, ଅମ୍ଳଜାନ ଥଳି ଦିଆଯିବ, ତେବେ ସେ ଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ କରିପାରିବ। ନମ୍ବର ତିନି ଅଛି, ଡାକ୍ତରଖାନାରେ ରୋଗୀ ସେବା କିଏ କରେ, ଏ ଡାକ୍ତର, ବି ଝାଡ଼ୁଦାର, ସି କମ୍ପାଉଣ୍ଡର, ଡି ନର୍ସ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି, ନର୍ସ, ନର୍ସ ହେବ ଠିକ୍ ଉତ୍ତର। ନମ୍ବର ଚାରି, ରୋଗୀଙ୍କୁ ଇଞ୍ଜେକ୍ସନ୍ ଡ୍ରେସ୍ ଦିଅନ୍ତି, କିଏ ଦିଅନ୍ତି, ଏ ନର୍ସ, ବି ଡାକ୍ତର, ସି ଝାଡ଼ୁଦାର, ଡି କପାଣ୍ଡର। ତେବେ ଠିକ୍ ଉତ୍ତର ହେବ ଏ ଅପସନ୍ ଏ, ନର୍ସ। ବର୍ତ୍ତମାନ ନମ୍ବର ପାଞ୍ଚ ଦେଖିବା, ଡାକ୍ତର ଷ୍ଟେଥୋସ୍କୋପ୍ କାହିଁକି ବ୍ୟବହାର କରନ୍ତି, ଡାକ୍ତର ଷ୍ଟେଥୋସ୍କୋପ୍ କାହିଁକି ବ୍ୟବହାର କରନ୍ତି, ଅପସନ୍ ଏ ଅଛି ହୃତ୍ପିଣ୍ଡର ସ୍ପନ୍ଦନର ଗତି ଜାଣିବା ପାଇଁ, ଜ୍ୱର ମାପିବା ପାଇଁ, ପେଟ ଖରାପ ଜାଣିବା ପାଇଁ, ଥଣ୍ଡା ହୋଇଛି କି ନାହିଁ ଜାଣିବା ପାଇଁ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଏ, ହୃତ୍ପିଣ୍ଡର ସ୍ପନ୍ଦନର ଗତି ଜାଣିବା ପାଇଁ। ଷ୍ଟେଥୋସ୍କୋପ୍ ତ ତୁମେମାନେ ଦେଖିଥିବ କେମିତି ଏମିତି ଷ୍ଟେଥୋସ୍କୋପ୍ ହୋଇଥାଏ, ଡାକ୍ତର ଦୁଇ ପଟରେ ଦୁଇଟା କାନରେ ଲଗାଇଥାନ୍ତି ନାହିଁ କି। ନମ୍ବର ସିକ୍ସ, ତୁମ ଦେହ ଖରାପ ହେଲେ ତୁମେ କେଉଁଠାକୁ ଯିବ, ଦେହ ଖରାପ ହେଲେ ମାମୁଁ ଘରକୁ ଯିବ, ନା ବି ଥାନାକୁ ଯିବ, ନା ସାଙ୍ଗ ଘର, ନା ଡାକ୍ତରଖାନା। ତାହେଲେ ଅପସନ୍ ଡି ହେବ ଠିକ୍ ଉତ୍ତର, ଡାକ୍ତରଖାନାକୁ ଯିବା। ତାହେଲେ ସାତ ନମ୍ବର, କେଉଁଠି ଡାକ୍ତରଖାନାର ନିୟମ ନୁହେଁ, ନିୟମ କେଉଁଟା ନୁହେଁ, ଏଠି ନିମ୍ନ ମଧ୍ୟରେ ନିୟମ ଗୁଡ଼ିକ ଦିଆହେଇଛି, ମାତ୍ର ନିୟମ କେଉଁଟା ନୁହେଁ, ଡାକ୍ତରଙ୍କ ପରାମର୍ଶ ନେବା ନାହିଁ, ବିଶୃଙ୍ଖଳା କରିବା, ଅପରିଷ୍କାର କରିବା, ଉପରୋକ୍ତ ସମସ୍ତ। ତାହେଲେ ଅପସନ୍ ଡି ହେଉଛି ଠିକ୍, ଯେ ସମସ୍ତ ଡାକ୍ତରଖାନାର ନିୟମ ନୁହେଁ, ଏ ସମସ୍ତ ଡାକ୍ତରଖାନାର ନିୟମ ନୁହେଁ। ନମ୍ବର ଆଠ, ଡାକ୍ତରଖାନାରେ କିଏ ଔଷଧ ବାଣ୍ଟନ୍ତି, ଏ ନର୍ସ, ବି କମ୍ପାଉଣ୍ଡର, ସି ଡାକ୍ତର, ଡି ଝାଡ଼ୁଦାର। ତେବେ ଠିକ୍ ଉତ୍ତର ହେବ ଅପସନ୍ ବି, କମ୍ପାଉଣ୍ଡର, କମ୍ପାଉଣ୍ଡର ଔଷଧ ବାଣ୍ଟନ୍ତି। ନମ୍ବର ନାଇନ ଦେଖନ୍ତୁ, କେଉଁଠି ଜିନିଷ ପାର୍ସଲ ଆକାରରେ ଦିଆଯାଇଥାଏ, କେଉଁଠି, ଡାକ୍ତରଖାନା, ଥାନା, ଡାକଘର, ଦୋକାନ। ଉତ୍ତର ହେବ ସି, ଡାକଘରେ କି ପାର୍ସଲ ଆକାରରେ ଦିଆଯାଇଥାଏ। ଦଶ ନମ୍ବର, କେଉଁ କାମଟି ଡାକଘରେ ହୁଏ ନାହିଁ, କେଉଁ କାମଟି ଡାକଘରେ ହୁଏ ନାହିଁ, ଅପସନ୍ ଏ ମନି ଅର୍ଡ଼ର, ବି ପାର୍ସଲ ପଠାଇବା, ସି ପରୀକ୍ଷା ଚାନ୍ଦା ଦେବା, ଡି ଚିଠି ପକାଇବା। ତାହେଲେ ମନି ଅର୍ଡ଼ର ହୋଇଥାଏ, ପାର୍ସଲ ପଠାଇବା ହୋଇଥାଏ, ପରୀକ୍ଷା ଚାନ୍ଦା, ପରୀକ୍ଷା ଚାନ୍ଦା ସ୍କୁଲରେ ଦେବା, ଡାକଘରେ ନୁହେଁ। ତେବେ ଏଇଟା ହିଁ ଠିକ୍ ଉତ୍ତର, ଏଇଟା ହେବ ନାହିଁ। ତା ନମ୍ବର ଏଗାର କ'ଣ କହିଛି, ଡାକଘରେ କ'ଣ ମିଳେ ନାହିଁ, ଦେଖନ୍ତୁ ରେଭିନ୍ୟୁ ଟିକେଟ୍ ଅଛି ଏ,
ବି ଅଛି ସର୍ଭିସ ଡାକ ଟିକେଟ, ସଞ୍ଚୟ ଜମା ସାର୍ଟିଫିକେଟ, ଡି ବ୍ଲଡ଼ ଗ୍ରୁପ। ତେବେ ଠିକ୍ ଉତ୍ତର ହେବ ଡିଟା। ଡିଟା ବ୍ଲଡ଼ ଗ୍ରୁପ ଡାକଘରେ କେବେ ମିଳିବ ନାହିଁ, ଆଉ ଅନ୍ୟ ସବୁ ମିଳିବ। ନମ୍ବର 12, ଲଫାପାର ମୂଲ୍ୟ କେତେ ଓ ରଙ୍ଗ କ'ଣ? ଲଫା ଏ ଅଛି 5 ଟଙ୍କା ଓ ହଳଦିଆ, ବି ଅଛି 3 ଟଙ୍କା ଓ ହଳଦିଆ, ସି ଅଛି 2 ଟଙ୍କା ଓ ହଳଦିଆ, ଡି ଅଛି 8 ଟଙ୍କା ଓ ହଳଦିଆ। ତେବେ ଠିକ୍ ଉତ୍ତର ଅପସନ୍ ଏ 5 ଟଙ୍କା ଏବଂ ରଙ୍ଗ ହେଲା ହଳଦିଆ। ବର୍ତ୍ତମାନ 13 ନମ୍ବର, ପୋଷ୍ଟ କାର୍ଡ଼ର ମୂଲ୍ୟ କେତେ ଓ ରଙ୍ଗ କ'ଣ? ଅପସନ୍ ଏ ହେଲା 50 ପଇସା ଓ ହଳଦିଆ, ବି 1 ଟଙ୍କା ଓ ଲାଲ, ସି 25 ପଇସା ଓ ହଳଦିଆ, ଡି 5 ଟଙ୍କା ଓ ଲାଲ। ତେବେ ଠିକ୍ ଉତ୍ତର ହେଉଛି ଏ ଅପସନ୍ ଏ 50 ଟଙ୍କା ଏବଂ ହଳଦିଆ। ନମ୍ବର 14କୁ ଯିବା, ଅନ୍ତର୍ଦେଶୀୟ ପତ୍ର ମୂଲ୍ୟ ଓ ରଙ୍ଗ କ'ଣ? ଅନ୍ତର୍ଦେଶୀୟ ପତ୍ରର ମୂଲ୍ୟ ଓ ରଙ୍ଗ କ'ଣ? ଅପସନ୍ ଏ 2 ଟଙ୍କା ଓ ନୀଳ ରଙ୍ଗ, 3 ଟଙ୍କା ଓ ସବୁଜ ହେଲା ବି, ସି ହେଉଛି 3 ଟଙ୍କା ଓ ଆକାଶିଆ, ଡି ହେଲା 3 ଟଙ୍କା ଓ ସବୁଜ। ତେବେ ଠିକ୍ ଉତ୍ତର ହେବ ସି ଅପସନ୍ ସି 3 ଟଙ୍କା ଏବଂ ଆକାଶିଆ। ତାପରେ ଦେଖିବା ନମ୍ବର 15 କ'ଣ କହିଛି, କେଉଁ ପଶୁପକ୍ଷୀମାନେ ପୋଲିସକୁ ସାହାଯ୍ୟ କରନ୍ତି? ଅପସନ୍ ଏ କୁକୁର ଓ ପାରା, ଅପସନ୍ ଏ କୁକୁର, ବି ହେଉଛି ପାରା, ସି କୁକୁର ଓ ପାରା, ଡି କେହି ନୁହେଁ। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି, ଅପସନ୍ ସି ହେବ ଠିକ୍ ଉତ୍ତର, କୁକୁର ଓ ପାରା ଦୁଇଜଣ ଯାକ କରନ୍ତି। ନମ୍ବର 16, କେଉଁ କାରଣରୁ ପୋଲିସ ଆମର ବନ୍ଧୁ? ଅପରାଧୀକୁ ଦଣ୍ଡ ଦିଏ, ଶାନ୍ତି ଶୃଙ୍ଖଳା ରକ୍ଷା କରେ, ଚୋର ଧରେ, ଡି ସମସ୍ତ। ତେବେ ଠିକ୍ ଉତ୍ତର ହେବ ଏ ଡି ସମସ୍ତ, ସେ ସବୁ କାମରେ ସାହାଯ୍ୟ କରେ, ତେଣୁ ସେ ଆମର ବନ୍ଧୁ। 17 ନମ୍ବର, ଟଙ୍କା ସଞ୍ଚୟ କରିବା କାହାର କାର୍ଯ୍ୟ? ଏ ଡାକ୍ତରଖାନା, ବି ଥାନା, ସି ମନ୍ଦିର, ଡି ବ୍ୟାଙ୍କ। ତେବେ ଠିକ୍ ଉତ୍ତର ହେବ ଅପସନ୍ ଡି ବ୍ୟାଙ୍କ। 18 ନମ୍ବର, ଡ୍ୟାସ୍ ମାଧ୍ୟମରେ ଗୁପ୍ତ ନମ୍ବର ସାହାଯ୍ୟରେ ଟଙ୍କା ଉଠାଯାଏ। ଡ୍ୟାସ୍ ମାଧ୍ୟମରେ ଗୁପ୍ତ ନମ୍ବର ସାହାଯ୍ୟରେ ଟଙ୍କା ଉଠାଯାଏ, ଅପସନ୍ ଏ ହେଲା MTA, ବି TMA, ସି ATM, ଡି BBM। ତେବେ ଠିକ୍ ଉତ୍ତର ହେବ ଅପସନ୍ ସି ATM, ATM ହେଉଛି ଠିକ୍ ଉତ୍ତର। 19 ନମ୍ବର, ATMର ଅର୍ଥ କ'ଣ? ATMର ଅର୍ଥ ଏ ଅଲ୍ ଟାଇମ୍ ମନି, ବି ଅଲ୍ ଟାଇମ୍ ନ୍ୟୁଜ୍, ସି ଅଲ୍ ଟାଇମ୍ ମ୍ୟୁଜିକ୍, ଡି ଅଲ୍ ଟାଇମ୍ ମେସିନ୍। ତେବେ ଠିକ୍ ଉତ୍ତର ଅଲ୍ ଟାଇମ୍ ମନି, ଅଲ୍ ଟାଇମ୍ ମନି। ନମ୍ବର 20, ନିମ୍ନଲିଖିତ ମଧ୍ୟରୁ କିଏ ବ୍ୟାଙ୍କ କର୍ମଚାରୀ ନୁହେଁ? ଏ ହେଲା ମ୍ୟାନେଜର, ବି କମ୍ପାଉଣ୍ଡର, ସି କ୍ୟାସିୟର, ଡି ସିକ୍ୟୁରିଟି ଗାର୍ଡ଼। ତେବେ ଠିକ୍ ଉତ୍ତର ହେବ ବି କମ୍ପାଉଣ୍ଡର, କମ୍ପାଉଣ୍ଡର ଯିଏକି ଡାକ୍ତରଖାନାରେ ରୁହେ, ଡାକ୍ତରଖାନା। ତେବେ ପିଲାମାନେ ପ୍ରଥମ 2ଟି ବିଷୟର ଅତି ଆବଶ୍ୟକ ପ୍ରଶ୍ନଗୁଡ଼ିକ ମୁଁ ଦେଲି, ଯେଉଁଗୁଡ଼ିକ ବୃତ୍ତି ପରୀକ୍ଷାରେ ଆସିବ। ତେବେ ଆଉ ଏକ ଭିଡ଼ିଓରେ ଅନ୍ୟ ବିଷୟର ପ୍ରଶ୍ନଗୁଡ଼ିକ ଯୋଗାଇ ଦିଆଯିବ। ସେଥିପାଇଁ ଧନ୍ୟବାଦ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ବହୁତ ଧନ୍ୟବାଦ।